ଜଣଜନ୍ତା ପାଲଟିଛି ରାସ୍ତା। ଖାଲଖମାରେ ପରିପୂର୍ଣ୍ଣ ବୈସିଙ୍ଗା, ଉଦଳା ଏବଂ ବଡ଼ସାହି ରାସ୍ତା। କୋଟି କୋଟି ଟଙ୍କାର ଅନୁଦାନ ପରେ ବି ନିର୍ମାଣ ହେଲାନି ରାସ୍ତା। ମୟୂରଭଞ୍ଜ ବେତନଟି ପୂର୍ତ୍ତ ବିଭାଗ ଅଧୀନରେ ଥିବା ମାନଗୋବିନ୍ଦପୁର ପଞ୍ଚାୟତର ତାଳଗଛ ଛକଠାରୁ ଖରିପଦା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକେ ଯାତାୟାତ କରୁଥିବା ବେଳେ କୁନି କୁନି ପିଲାମାନେ ସ୍କୁଲ ଯାଇଥାନ୍ତି। ପ୍ରତିବର୍ଷ ଏହି ରାସ୍ତାର ମରାମତି ବାବଦକୁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ମରାମତିର ଦୁଇ ମାସ ପରେ ରାସ୍ତାର ଅବସ୍ଥା ସମାନ। ଫଳରେ ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାର ଅବସ୍ଥା ତ ଏଇ ଆଠିଏ ନେଖା ଖାଲ, କେମିତି ଯାତାୟାତ କରୁଛନ୍ତି ଆପଣମାନେ? ଏଇ ହଇରାଣ ହେଇକି ଯାଉଛେ, ପ୍ରାୟ ଦିନ ପ୍ରତ୍ୟେକ ଦିନ ନହେଲେ ବି ଅଧିକାଂଶ ଦିନ ଏଇଟା ଆମ ନିତିଦିନିଆ ଯିବା ଆସିବା ରାସ୍ତା ନା। କେତେ ଲୋକ ଯାତାୟାତ କରିଥାନ୍ତି ରାସ୍ତା? ଲୋକ ତ ହଜାର ହଜାର, ଗାଡ଼ି ଗୁଡ଼ାଠୁ ଆରମ୍ଭ କରି ଜନସାଧାରଣ ଏଇଠି ନଡ଼ପୁର ପଞ୍ଚାୟତ, ବୈସିଙ୍ଗା, ପାଟଳିପୁରା, ଏପଟେ ମାଣତ୍ରୀ, ବଡ଼ସାହି, ଆମର ଓଡ଼ିଶା ସରକାର ଦାୟୀ। କାରଣ ତାଙ୍କର ଯେଉଁ ସରକାରର ନୀତି ନିୟମ ଆଉ ତାଙ୍କର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ଆମର ଏଇଠି ପିଡବ୍ଲ୍ୟୁଡି, ଏମାନଙ୍କର ମନମୁଖୀ ପିସି ଖାଇବାର ଧନ୍ଦା, କଣ୍ଟ୍ରାକ୍ଟର ସାଥିର ମିଳିମିଶିକି ପିସି ଖାଇବା ଧନ୍ଦା ଏଇଟା। ରାସ୍ତା ଉପରେ ପାଟୁଳିପୁରାଠାରେ ଅନ୍ଧାରି ନାଳ ଉପରେ 10 କୋଟିର ଏକ ପ୍ରକଳ୍ପ କାମ ଚାଲିଛି, କିନ୍ତୁ 4 ବର୍ଷ ହେବ କାମ ସରୁନି। ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିଭଗତ ଯୋଗୁଁ ମନ୍ଥର ଗତିରେ ନିର୍ମାଣ କାମ ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିର୍ମାଣ କାମ ନ ସରୁଣୁ ସେତୁରେ ଦେଖାଦେଲାଣି ଫାଟ, ଏପରିକି ସେତୁ ଲାଗି ରହିଥିବା ଆପ୍ରୋଚ୍ ରୋଡ଼ରେ ପଥର ପ୍ୟାଚିଂ ମଧ୍ୟ ଧୋଇଗଲାଣି। ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିଭଗତରେ ଏଭଳି ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆଜ୍ଞା ଦେଖନ୍ତୁ, ଏ ଯେ ପାଟଳିପୁରା ପଞ୍ଚାୟତର ଅନ୍ଧାରୀ ସ୍ଥିତ ନାଳ ଦୀର୍ଘ ଦିନ ଧରି କାମ ଚାଲିଛି, କିନ୍ତୁ ଏହା ଏତେ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ଯେ ହୋଇଥିବା କଂକ୍ରିଟ ପୋଲଟିଏ ଏବେ ମଧ୍ୟ ରୋଡ଼ ଦେଖାହେଉଛି ଏବଂ ତାହା ଚାରିଆଡ଼େ ଫାଟିଯାଇଛି, ଏବଂ ସେଠି ଲୋକଙ୍କର ଯାତାୟାତ ପ୍ରାୟ ପ୍ରତିଦିନ 2-3 ହଜାର ଲୋକ ଯାଉଛନ୍ତି, ଗାଡ଼ି ମଟର ଯାଉଛି ଏବଂ ନିଶ୍ଚିତ ବିପଦ ସଂକୁଳ ଅବସ୍ଥାରେ ଅଛି। କିନ୍ତୁ ଏଠି ଯେ ଠିକାଦାର ମନୋପଲି ଶାସନ ଚାଲିଛି, ସେ ପ୍ରଶାସନ ସାଥିରେ ମଧୁଚନ୍ଦ୍ରିକା କରି ଯେଉଁ କାମ ଚଲାଇଛନ୍ତି ଦୀର୍ଘ ଦିନ, ଯାହାଫଳରେ ଆମେ ନାହିଁ ନଥିବା ଅସୁବିଧାରେ ପଡ଼ିଯାଉଛୁ। ଏହା ଏକ ବନ୍ୟା ପ୍ଲାବିତ ଅଞ୍ଚଳ, ତେଣୁ ସେ ରାସ୍ତାର ମରାମତି ବା ଦ୍ରୁତଗତିରେ ଯଦି କାମ ନ ହୁଏ, ଆମେ ଆଗାମୀ ଦିନ ସମସ୍ତ ପାଟଳିପୁରାବାସୀ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେ ପୋଲଟା ଆଜିକି 4-5 ବର୍ଷ ହେଲା ଧରି କାମ ଚାଲାଣି, ଆଜିକି ଧୀରେ ଧୀରେ କାମ ଚାଲିଛି, ସେ ପର୍ଯ୍ୟନ୍ତ ବି ସେ ରାସ୍ତା କମ୍ପ୍ଲିଟ୍ ହେଇନି। ସେ ପୋଲ ତ ଭାଙ୍ଗିଦେ ବସିଲାଣି, ଫାଟ ପଡ଼ିଲାଣି, ସେ ପଥର ପେଚିଂ ସାଇଟ୍ ହେଲାଣି, ପଥର ଧୋଇକି ପଳେଇଲାଣି ସେ ନଦୀ ତଳକୁ, ଆଉ ଏପର୍ଯ୍ୟନ୍ତ କାହାରି ମାନେ ସେଇଟା ଦେଖାଯାଉନି ଯେ ତାର କେରକ କାମ ହୋଇଛି କିସ ହୋଇଛି। କନିଷ୍ଠ ଯନ୍ତ୍ରୀ ଆଉ ପିଏଲ୍ଡବ୍ଲ୍ୟୁ ମାନେ ଆମର କର୍ତ୍ତୃପକ୍ଷ କେପର୍ଯ୍ୟନ୍ତ କିଛି ତାଙ୍କର ଜଣାଶୁଣା ବି କରୁନାହାନ୍ତି। ସେଇ ରାସ୍ତା ବାଟେ ଡେଲି ଲୋକ, ଶହ ଶହ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କେତେବେଳେ କାହାର ବି ଦୁର୍ଘଟଣା ହେବ ତାର କିଛି ନାହିଁ। ନିମ୍ନମାନର କାମ କରି ରାସ୍ତା ଟଙ୍କା ହରିଲୁଟ, ଦୁର୍ନୀତିର ତଦନ୍ତ ହେବ ତ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।